ସରକାରଟା ଠିକ୍ ଢଙ୍ଗରେ ଚାଲୁ, ଗଭର୍ଣ୍ଣାନ୍ସ ଠିକ୍ ରାସ୍ତାରେ ଚାଲୁ, ଇଏ ଯେଉଁ ସବୁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ଠିକ୍ ରାସ୍ତାରେ ଚଲାଇବା ପାଇଁ ନିଶ୍ଚିତ ଭାବରେ ଇଏ ଆର୍ଟିଆଇ ଆକ୍ଟିଭିଷ୍ଟମାନଙ୍କର ଏକ ପ୍ରମୁଖ ଭୂମିକା ଅଛି। ବିଜେଡି ସରକାରରେ ଭ୍ରଷ୍ଟାଚାରର ପର୍ଦ୍ଦାଫାସ କରିଥିଲା ଆର୍ଟିଆଇ। ପୂର୍ବ ସରକାର ଏକଛତ୍ରବାଦ ଥିଲେ, କିଛି ଶୁଣୁନଥିଲେ। ଏବେ ସରକାରରେ ଭୁଲ ହେଲେ ଜଣାଇବାକୁ ସୂଚନା ଅଧିକାର କର୍ମୀଙ୍କୁ ଆହ୍ୱାନ। ଯଦି ଆମ ଭିତରେ କିଛି ଭୁଲ ଭ୍ରାନ୍ତି କେତେବେଳେ ହେଉଛି, ଓଡ଼ିଶାର ସ୍ୱାର୍ଥ ହନନ ହେଲା ଭଳିଆ କିଛି କାର୍ଯ୍ୟ ହେଉଛି, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏ କଥାର ଆଧାର କରିକି ଆମମାନଙ୍କୁ ଆପଣମାନେ ଜଣାଇ ଦେବାର ଆବଶ୍ୟକତା ଅଛି। ପୂର୍ବ ବିଜେଡି ସରକାର ସମୟରେ ଭ୍ରଷ୍ଟାଚାର ଓ ଜନବିରୋଧୀ ନିଷ୍ପତ୍ତି ବିଷୟରେ ଅନେକ ତଥ୍ୟ ସୂଚନା ଅଧିକାର କର୍ମୀମାନେ ସାମ୍ନାକୁ ଆଣୁଥିଲେ, କିନ୍ତୁ ବିଜେଡି ସରକାର ଥିଲା ଏକଛତ୍ରବାଦ, କିଛି ଶୁଣୁନଥିଲେ। ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ବିଜେପି ସରକାର ସମୟରେ ସେପରି ହେବ ନାହିଁ, ସରକାରରେ ଭୁଲ ହେଲେ ଜଣାଇବାକୁ ସୂଚନା ଅଧିକାର କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ସୂଚନା ଅଧିକାର ଆଇନ ବଳରେ ଦୁର୍ନୀତିର ପର୍ଦ୍ଦାଫାସ ହେବା କାରଣରୁ, ଲୋକଲୋଚନକୁ ଆସିବା କାରଣରୁ ଅନେକ ତଥ୍ୟ ପଦାକୁ ଆସିଲା। ବିଜେପି ସରକାର ସମୟରେ ମଧ୍ୟ ସୂଚନା ଅଧିକାର କର୍ମୀମାନେ ସେମାନଙ୍କ ଦାୟିତ୍ୱ ବହନ କରନ୍ତୁ, ଯଦି ସରକାର ଭୁଲ କରୁଛନ୍ତି ସରକାରକୁ ଚେତାଇ ଦିଅନ୍ତୁ। ନିର୍ଭୟର ସହିତ ଆପଣମାନେ ସରକାରଙ୍କୁ ଚେତାଇବାର ଯେଉଁ ଦାୟିତ୍ୱ, ଯେଉଁ ସରକାରଙ୍କୁ ଯେଉଁଠି ଭୁଲ କଲେ କହିବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଆପଣମାନେ ନିଅନ୍ତୁ, ଏ କଥାର ଆହ୍ୱାନ ମୁଁ ଆଜି ତାଙ୍କୁ ଦେଇଛି। ଏଥିସହ ସୂଚନା ଅଧିକାର କର୍ମୀଙ୍କୁ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନଙ୍କ ବିରୋଧରେ ଥିବା ମାମଲା ଗୁଡ଼ିକର ତର୍ଜମା କରି ସମାଧାନ ହେବ। ସରକାର ଏବଂ ସୂଚନା ଅଧିକାର ଅଭିଯାନ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇ ଆଗକୁ ବଢ଼ିବ। ଆର୍ଟିଆଇ ଆକ୍ଟରେ ଯାହା ସଂଶୋଧନ ଅଛି ତର୍ଜମା କରି ପରିବର୍ତ୍ତନ ପାଇଁ ଚେଷ୍ଟା କରିବୁ ବୋଲି ସେ କହିଛନ୍ତି। ପୂର୍ବରୁ ଯେତିକି ମାମଲା ଅଛି ଖୁବ୍ ଶୀଘ୍ର ତା'ର ତର୍ଜମା କରି ନିଷ୍ପତ୍ତି ନିଆଯିବ। ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଯାହା ଯାହା ଆମେଣ୍ଡମେଣ୍ଟସ୍ ଦରକାର ପଡ଼ୁଛି, ଆମର 2005 ଏନାକ୍ଟ ହୋଇଥିବା ଯେଉଁ ଆକ୍ଟ, ସେ ଆକ୍ଟରେ ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ବି ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତର୍ଜମା କରିକି ତା ଦେହରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବୁ। ବିଭିନ୍ନ ସୂଚନା ଅଧିକାର କର୍ମୀମାନଙ୍କୁ ଯେଉଁ କେସ୍ ଗୁଡ଼ିକ ହୋଇଛି, ସେ କେସ୍ ଗୁଡ଼ିକ ବାବଦରେ ବି ସରକାର ନିଶ୍ଚିତ ଭାବରେ ଠିକଣା ନିଷ୍ପତ୍ତି ନେବେ ଏବଂ ତାହାକୁ ଯାହା ସେ ବାବଦରେ କରିବାର ଅଛି ତାକୁ କରାଯିବ। ସରକାର ଠିକ୍ ଭାବେ ଚାଲିବାରେ ସୂଚନା ଅଧିକାର କର୍ମୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ଗୋଟିଏ ସରକାର ଉତ୍ତମ ପରିଚାଳନାରେ ସୂଚନା ଅଧିକାର କର୍ମୀମାନେ ସେମାନଙ୍କ ଦାୟିତ୍ୱ ବହନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।